ବୋଉ ତୁ ଶୁଣେ, ଏକ ନମ୍ବର ମାର୍କେଟକୁ ଯଦି ଦିନେ ଯିବାକୁ କହିବୁ, ତାହେଲେ ସେଇଦିନ ତୋର ଦିନକୁ ମୋର ଦିନେ। କଣ ହେଇଛି ଶୁଣୁନ। ଆଜି ହେଲା ରବିବାରେ। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ 10ଟା ବାଜିଲାଣି। ମୁଁ ଏତେ ଲେଟ୍ ଯାଏଁ ଶୁଏନି ବା, 11ଟା ଭିତରେ ଉଠିଯାଏ। ଆଜି 10ଟାରେ ପୁରା ବହୁତ ଜଲ୍ଦି ଉଠି ଯାଇଛି। ବୋଉ କହିଲା, ତୁ ତ 10ଟା ବାଜିଲାଣି ଉଠିଲୁଣି, ଆଉ ଯା, ଯୋଉ ମୁଁ ପରିବା ଲିଷ୍ଟ କରିଦେଇଛି, ହାଟରୁ ଏକ ନମ୍ବର ହାଟ ଯିବୁ ଆଉ ପରିବା ଦିଟା ଧରିକି ଆସିବୁ। ମୁଁ କହିଲି ହଉ। ନାନୀର ମୋର ଗଲୁ। ଆଲୋ, ଏତେ କଥା ହବ ବୋଲି କଣ ମୁଁ ଜାଣିଛି? ନାନୀର ମୋର ସ୍କୁଟିରେ ଗଲୁ। ସ୍କୁଟିଟା ପାର୍କ କରିଦେଇକି ଆମେ ଗଲୁ ହାଟ ଭିତରେ ପଶିବୁ, ପରିବା ଦିଟା ଭଲ ଭଲ ଫ୍ରେଶ ପରିବା ଧରିକି ଆସିବୁ ବୋଲି। ଆଉ ନାନୀ ପୂର୍ବରୁ ଯାଇନି କି ମୁଁ ଆଗରୁ ସେ ମାର୍କେଟ ଯାଇନି। ମୁଁ କହିଲି ହଉ। ପଶିଲା ବେଳକୁ କାଇଁ ପରିବା ତ ଦେଖାଯାଉନି। ମୁଁ କହିଲି ତୁ ସେପଟେ ଯା, ମୁଁ ଏପଟେ ଯାଉଛି। ଏମିତି କହିକି ପଶିଲା ବେଳକୁ ଆଲୋ ଆଲୋ, ଫୋନ ନବାକୁ ଭୁଲି ଯାଇଛି। ଆଉ ନାନୀ ପରିବା ମାର୍କେଟ ଗଲା ପରିବା କିଣିବାକୁ, ମୁଁ ଆଡେ ବୁଲୁଥିଲି, ଦେଖୁଥିଲି ପୂଜା ସାମଗ୍ରୀ ଦୋକାନ ସବୁଆଡେ ବୁଲୁଛି। ଆଉ ବୋଉ ତ କହିଛି ଖାଲି ପରିବା ଆଣିବାକୁ, ମୁଁ ଆଡେ ବୁଲୁଛି। ନାନୀ ଗଲା, ନାନୀ ଫୋନ ଆଣିଛି, ମୁଁ ଫୋନ ଆଣିନି। ହେଲା, ନାନୀ ପରିବା କିଣିଦେଲା, ତାପରେ ମତେ ଫୋନ କରିଛି। ଆଉ ମୁଁ ତ ଫୋନ ନେଇକି ଯାଇନି, ଘରେ ଭୁଲରେ ଛାଡି ଦେଇକି ଯାଇଛି। କି ଦୁର୍ଭାଗ୍ୟ ଶୁଣ। ଆଲୋ, ସିଏ ମତେ ଫୋନ କରିକି ଚାଲିଛି, କରି ଚାଲିଛି, ଫୋନ ମୋର ଘରେ ସାଇଲେଣ୍ଟ। ସିଏ କହୁଛି, ଆଲୋ, ଫୋନ କାଇଁ ଉଠଉନି? ଆଲୋ, ତାକୁ କଣ କିଏ କିଡନାପ କରିଦେଲା ନା କଣ? ସାଡେ ମୁଁ ସେୟା ଭାବିକି ମୋ ନାନୀ ବସିକି ଗୋଟେ ଠେଇ କାନ୍ଦୁଛି, ମୁଁ ଆଡେ ମଜାରେ ବୁଲୁଛି। ଆଉ ମୁଁ କହିଲି ହଁ, ଇଆଡେ ଏଇଠି ପୂଜା ସାମଗ୍ରୀ, ଆଚ୍ଛା ତାହେଲେ ଏଇଠି ପୂଜା ସାମଗ୍ରୀ ଦୋକାନ, ସେଠି ଏୟା, ଏମିତି ଭାବୁଛି। ଆରେ, ମୋ ମୁଣ୍ଡରେ ପଶିଲା, ଏ ନାନୀ ତ ମତେ ଫୋନ କରୁଥିବ, ହେଲେ ମୁଁ ତ ଫୋନ ଆଣିନି। ମୁଁ ତାପରେ ଭାବିଲି ଯାଉଛି ନହେଲେ ନାନୀ କି ଖୋଜିବି। ଆଉ ଆଲୋ, ନାନୀ କି କଣ ଖୋଜିବି? ମୁଁ ତ ଯୁଆଡେ ଦେଖୁଛି ଇଆଡେ ବାଟ, ସିଆଡେ ବାଟ, ସିଆଡେ ବାଟ, ଇଆଡେ ବାଟ, ଇଆଡେ ବାଟ, ସିଆଡେ ବାଟ, କେତେ ବାଟ ବୋପାଲ! ଦେଖିବ ନା କଣ? ଦେଖୁନୁ ଦେଖୁନୁ କେତେ ବାଟ। ପ୍ରୋଭାଇଡ୍ କଲେ ସିଏ ଅବଜେକ୍ସନ ଦେବେ ନା ଆଉ। ପଶି ତ ଯାଇଛି, ହେଲେ ନାନୀକୁ କେମିତି ପାଇବି ପୁଣି? ଇଆଡେ ଯିବି ନା ଏପଟେ ଯିବି ନା ସେପଟେ ଯିବି, ସେପଟେ ଯିବି ନା, ପୁରା ତ ମତେ ମାୟା ଝାଲ ଭଳିଆ ଲାଗିଲା। ଆଉ ମୁଁ କହିଲି ହେ ପ୍ରଭୁ, ବୋଧେ ୟାରି ଭିତରେ ମୁଁ ଫସିଯିବି। ମୁଁ କଣ କରିବି? କୋଉ ପଟେ ବାହାରି ପାରୁନି। ସାଡେ ନାନୀ ମୋର ମୋ କଥା ଭାବି ଭାବି କାନ୍ଦି କାନ୍ଦିକି ସେନ୍ସଲେସ୍ ହେଇସାରିଲାଣି। ମୁଁ କହିଲି ଏପଟେ ଯିବି ନା ସେପଟେ ଯିବି, ଭାବୁ ଭାବୁ ସମୟ ପଳେଇବ। ମୁଁ ଚାଲିଲି ଆଉ ଚାଲିଛି ତ, ବାଟ ତ ସରୁନି। ଆଉ ଏପଟେ ଯିବି ନା ସେପଟେ ଯିବି? ନାଇଁ ନାଇଁ, ଏପଟେ ଯିବି। ଏହା ଭାବି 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 ଗଲା ବେଳକୁ ହେ ପ୍ରଭୁ, ଦେଖିଲା ବେଳକୁ ଲୋକ ରୁଣ୍ଡ ହେଇଛନ୍ତି। ମୁଁ କହିଲି କଣ ହେଲା? ନାଇଁ, ଝିଅଟା କଣ ସେନ୍ସଲେସ୍ ହେଇଗଲା କାନ୍ଦି କାନ୍ଦିକା। ମୁଁ କହିଲି ବୋଧେ ମୋ ନାନୀ ସେନ୍ସଲେସ୍ ହେଇଯାଇଛି। ଆଉ ଭାଇ, ଦେଖିଲା ବେଳକୁ ମୋରି ନାନୀ। ମୁଁ କହିଲି ଆଲୋ ନାନୀ, ଉଠେ, ଆଲୋ ନାନୀ, ମୁଁ ପରା ଆଇଲିଣି, ଉଠେ ଉଠେ। କହିଲା ହଁ, ତୁ ଆଇଲୁ, ଚାଲେ ଘରକୁ ଯିବା, ଏ ଏକ ନମ୍ବର ହାଟକୁ ଦୂରୁ ଜୁହାର, ଜମା ଏଠିକି ଆସିବାନି। ନାନୀକୁ ମୁଁ ପୁଣି ଧରି ଧରିକି ଆଇଲି। ଆଇଲା ବେଳକୁ ଦେଖିଲା ବେଳକୁ ପାର୍କିଂ ରେ ଗାଡି ପାର୍କ କରିଦେଇକି ପଳେଇଛି, ଦେଖିଲା ବେଳକୁ ଗାଡି ନମ୍ବର ଭୁଲି ଯାଇଛି। ଏତେ ଗାଡି ଦେଖିକି ମୋ ମୁଣ୍ଡ କଣ ହେଲା। ଦେଖୁନୁ ଦେଖୁନୁ କେଇଟା ଗାଡି, ବୋପାଲୋ! ଆମ ଗାଡି କୋଉଟା କେଜାଣି? ପୁଣି ଗାଡି ଖୋଜୁ ଖୋଜୁ ଆହୁରି ପ୍ରାଣ ଅଧା ହେଇଗଲା। ଗାଡି ଖୋଜୁ ଖୋଜୁ ଭାଗ୍ୟ ଭଲ ଗାଡିଟା ମିଳିଲା। ପୁଣି ନାନୀର ମୋର ଘରକୁ ଆଇଲୁ। ବୋଉକୁ କହିଦେଇଛି, ମତେ ଯଦି ଆଉ ଦିନେ ପଠେଇବୁ ଏକ ନମ୍ବର ହାଟ, ଦେଖିବୁ ସେଇଦିନ, ବୋପାଲୋ।